पारे सेक्स रैकेट युवती मानंकु चाकरी देबाकु कहि आणुथिले अनैतिक काम करबाकु बाध्य करुथिले राजी नहेले पारे अटकाई माड़ मरा जाउथिबा अभिजोग। राजधानी रे एभली घटनार पर्दाफाश करिछंती जणे युवती रवि टके छकरे थिबा डायमंड स्पा एंड सेलून ना रे एभली सांघातिक अभिजोग होईछि। अभिजोग आधार रे मामला रुजु करी तदंत करुछि बड़गड़ थाना पुलिस। पीड़िता एवं तांको पुरुष बंधुक डाक्तरी माइना करबा सह बयान रेकर्ड करा जाइछि। स्पार दुई जणंक अटक रखी पचरा उचरा करुछि पुलिस। केबेठारु स्पार चालुथिला अनैतिक काम आउ केउं युवती एमानंक द्वारा शिकार होइछंती केबेठारु रवि टॉकीज रे खोलिथिला डायमंड स्पा एंड सेलून सीसीटीवी फुटेज जांच करी तनाघना तदंत करुछि पुलिस। ସେଠି ଅନୈତିକ କାମ କରିବା ପାଇଁ କୁହାଯାଇଥିଲା ନା ତାଙ୍କର କ'ଣ ରୋଲ୍ ଥିଲା ସେଠି ଡ୍ୟୁଟି ଥିଲା ଏସବୁ ଜିନିଷ ଏବେ ଆମେ ଇନଭେଷ୍ଟିଗେସନ୍ କରୁଛୁ ଏବଂ ଇନଭେଷ୍ଟିଗେସନ୍ ପରେ ଏଇଟା ଜଣାପଡ଼େ। ଫାର୍ଷ୍ଟ ଗୋଟେ ଏଫ୍ଆଇଆର୍ ହେଇଛି, ଦରକାର ପଡ଼ିଲେ ତାଙ୍କର କ'ଣ ସବୁ କାଗଜପତ୍ର ଅଛି ସେଇଟା ତାଙ୍କର ଟ୍ରେଡ୍ ଲାଇସେନ୍ସ ସେ କେଉଁ ଉପରେ ସେଠି ଚଲାଉଥିଲେ ଏସବୁ ଜିନିଷ ଆମେ ତର୍ଜମା କରିବୁ ଏବଂ ଦରକାର ପଡ଼ିଲେ ସେ ଦୋକାନଟାକୁ ବି ଆମେ ସିଲ୍ କରାଯିବ। ଉଭୟ ଗୋଷ୍ଠୀ ସେଠି ଅଛନ୍ତି, ଆମ ପୋଲିସ ତାଙ୍କୁ ଯେହେତୁ ମାରପିଟ ମଧ୍ୟ ହେଇଛି ତାଙ୍କୁ ମେଡିକାଲ ଟେଷ୍ଟ ପାଇଁ ପଠାଯାଇଛି। ସେପଟେ ଯୁବତୀ ଜଣଙ୍କ ପୋଲିସ ଆଗରେ ଗୋଟି ଗୋଟି କରି କଥା ବଖାଣିଛନ୍ତି। ଜଣେ ସମ୍ପର୍କୀୟ ମହିଳାଙ୍କ ସହ ଯୁବତୀଙ୍କ ଭେଟ ହୋଇଥିଲା ଡାଇମଣ୍ଡ ସ୍ପା ଆଣ୍ଡ ସେଲୁନରେ। ରିସେପ୍ସନ କାମ କରିବାକୁ ସେ ଯୁବତୀଙ୍କୁ କହିଥିଲେ। କାମ ବାବଦକୁ ମାସକୁ 10,000 ଟଙ୍କା ସ୍ଥିର ହୋଇଥିଲା। ଗ୍ରାହକ ଆସିଲେ ଯୁବତୀଙ୍କୁ ଘରେ ଭର୍ତ୍ତି କରି କବାଟ ଦିଆଯାଇ ଅନୈତିକ କାମ କରିବାକୁ ବାଧ୍ୟ କରାଯାଉଥିବା ଅଭିଯୋଗ ହୋଇଛି। ମନା କଲେ ମୋବାଇଲ ଛଡ଼ାଇ ନେଇ ଘରେ ବନ୍ଦ କରି ରଖାଯାଉଥିବା ଅଭିଯୋଗ କରିଛନ୍ତି ପୀଡ଼ିତା। ଏମିତିକି ଗତକାଲି ଜୋର ଜବରଦସ୍ତ ଗ୍ରାହକମାନଙ୍କ ସହ ପୁରୀ ବୁଲାଇ ନିଆଯାଇଥିଲା। ଏହାକୁ ବିରୋଧ କରି ଯୁବତୀ ଜଣଙ୍କ ତାଙ୍କ ପୁରୁଷ ବନ୍ଧୁଙ୍କୁ କୌଣସି ଉପାୟରେ ଖବର ଦେଇଥିଲେ। ଯୁବତୀଙ୍କୁ ସେଠାରୁ ନେବା ପାଇଁ ଯାଇଥିବା ବେଳେ ସ୍ପାର କର୍ମଚାରୀ ତାଙ୍କୁ ମାଡ଼ ମାରିଥିବା ଅଭିଯୋଗ ହୋଇଛି। ଗୋଟେ ଯୁବକର ଏଇଠୁ ବ୍ଲିଡ଼ିଙ୍ଗ ହେଉଥିଲା, ମୁଣ୍ଡରୁ ରକ୍ତସ୍ରାବ ହେଉଥିଲା। ଏଠି ଗୋଟେ ଝିଅଟେ ଛିଡ଼ା ହେଇଥିଲା, ଝିଅଟା ମାଇନର ହେବ, ମାନେ ମେଜର ନୁହେଁ, ମାଇନର, 18 ବର୍ଷରୁ କମ୍ ଭଳିଆ ଲାଗୁଥିଲା। ପଚାରି ବୁଝିବାକୁ ପାଇଲି ଯେ ସେ ଝିଅ କହିଲା ଯେ ମୋତେ ଚାକିରି ବାହାନାରେ ଆଣିକି ସେକ୍ସ କାମରେ ଜବରଦସ୍ତି ବାଧ୍ୟତା କରାଉଥିଲେ। ମୁଁ ମନା କରିବାରୁ ତାକୁ କୁଆଡ଼େ ଜବରଦସ୍ତି ସେ ଘର ଭିତରେ ରଖିକି ଶାରୀରିକ ନିର୍ଯାତନା ଦେଉଥିଲେ, ଯାହାଦ୍ୱାରା କି ସେ ଝିଅ କୌଣସି ମୋତେ ଫୋନ୍ କରି ତା ଭାଇକି ଡାକିଲା। ଭାଇ ପଚାରି ବୁଝିବା କରୁ ତା ଭାଇକି ସେମାନେ ସ୍ପାବାଲା ବାଡ଼େଇଛନ୍ତି, ପୁରା ବାଡ଼େଇକି ମୁଣ୍ଡ ମୁଣ୍ଡ ପଟେଇ ଦେଇଥିଲେ, ବ୍ଲିଡ଼ିଙ୍ଗ ହେଇଥିଲା। ତା ଭାଇ ଏଠି ଆସି ଛିଡ଼ା ହେଇଥିଲା, ତା ଭଉଣୀ ଏଠି ଛିଡ଼ା ହେଇଥିଲା। ଆମେ ଦେଖିଲା ବେଳକୁ ତା ଭାଇ ମୁଣ୍ଡରୁ ରକ୍ତ ବହୁଛି। ସେ ଝିଅଟି କହିଲା କହିଲା ମୋତେ କାଲି ରାତିରେ ଆଣିକି ଆସିଥିଲେ, ପୁରୀ ନେଇଥିଲେ ବୁଲିବାକୁ, ଆଣିକି ଜବରଦସ୍ତ ମୋ ମୋବାଇଲ ଛଡ଼େଇକି ରଖିଛନ୍ତି, ଆଉ ମୋତେ ରେପ୍ କରିବାକୁ କହୁଥିଲେ। ମୁଁ ରାଜି ନ ହେବାରୁ ମୋତେ ଘରେ ପୁରେଇ ତାଲା ପକାଇ ଦେଇଛନ୍ତି। ମୋ ଭାଇ ଆସିକି ଇଏ କରିବାରୁ ମୋ ଭାଇକି ମାରିକିରି ମୋ ଭାଇର ମୁଣ୍ଡରୁ ରକ୍ତ ବହୁଛି। ସବୁ ଦିଗକୁ ନେଇ ଚାଲିଛି ତଦନ୍ତ। ଆବଶ୍ୟକ ପଡ଼ିଲେ ଡାଇମଣ୍ଡ ସ୍ପା ଏବଂ ସେଲୁନକୁ ସିଲ୍ କରିପାରେ ପୋଲିସ। ଭୁବନେଶ୍ୱରରୁ ଭିଡ଼ିଓଗ୍ରାଫର ରାଠୋରଙ୍କ ସହ ସ୍ନିଗ୍ଧ ଚନ୍ଦନ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।